ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ରାୟପୁର ଗୁମର ଖୋଲିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଗୋବିନ୍ଦ ମମିତା ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କଲ୍ ଡିଟେଲ୍ ଓ ଯାଞ୍ଚ ଦାବି କରିଛନ୍ତି ସନ୍ତୋଷ ସିଂ ସାଲୁଜା। 20 ସେପ୍ଟେମ୍ବରରେ ଗୋବିନ୍ଦ ମମିତାଙ୍କୁ ରାୟପୁର ନେଇଥିଲେ ଆଉ ସେଠାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବସି ବୁଝାମଣା କରିବାକୁ ଚେଷ୍ଟା କରିଥିଲେ। ତାଙ୍କ କୁଲ୍ ହୋମ୍ ଆପାର୍ଟମେଣ୍ଟରେ ଏହି ବୁଝାମଣା କରିବାକୁ ଚେଷ୍ଟା କରାଯାଇଥିଲା ଆଉ ସେଠୁ ସେ 23 ସେପ୍ଟେମ୍ବରରେ ଫେରି କଣ୍ଟା ବାଞ୍ଜି ଯାଇଥିଲେ। ବୁଝାମଣା ନ ହୋଇପାରିବାରୁ 7 ତାରିଖରେ ପୁଣି ତାକୁ ଗୋବିନ୍ଦ ଡକାଇଥିଲେ ଏବଂ 8 ତାରିଖରେ ଅତି ନିର୍ମମ ଭାବେ ମାରି ଦେଇଥିଲେ। ତେବେ ଡେଲି କଲ୍ ରେଜିଷ୍ଟର ଯାଞ୍ଚ କଲେ ଏ 3 ଜଣ ଗୋଟିଏ ସ୍ଥାନରେ ଥିଲେ କି ନାହିଁ ଜଣାପଡ଼ିବ। ମାତ୍ର ପୋଲିସ ଏ ଦିଗକୁ ଖୁଲାସା କରିନି। ରାୟପୁରରେ ଥିବା ସମୟରେ କଲ୍ ରେଜିଷ୍ଟର ସାମ୍ନାକୁ ଅଣାଯାଉ ପେନ୍ଡ୍ରାଇଭ୍ ଓ ଲାପଟପ୍ ମିଳିଛି, ମାତ୍ର ତାହାର ଖୁଲାସା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କରୁନାହିଁ। ଏହି ପେନ୍ଡ୍ରାଇଭ୍ ଓ ଲାପଟପ୍ରେ ଅନେକ ନେତା ମନ୍ତ୍ରୀଙ୍କ ସେକ୍ସ ସ୍କାଣ୍ଡେଲ ରହିଛି, ତେଣୁ ପୋଲିସ ଏହାକୁ ଲୁଚାଉଛି। ରାୟପୁରରେ କେଉଁ କେଉଁ ଲୋକମାନେ ଥିଲେ ଏବଂ ଦ୍ୱିତୀୟରେ ଯେଉଁଟା ପେନ୍ଡ୍ରାଇଭ୍ ସିଜ୍ ହେଇଛି ଏବଂ ଲ୍ୟାପଟପ୍ ସିଜ୍ ହେଇଛି, ସେଥିରେ ମଧ୍ୟ ହାର୍ଡ଼ ଡିସ୍କରେ କ'ଣ କ'ଣ ତଥ୍ୟ ଅଛି ସେଟା ବି ଲୋକଲୋଚନକୁ ଅଣାଯାଉ। ଏ ପର୍ଯ୍ୟନ୍ତ ଡେଲି କଲ୍ ରେଜିଷ୍ଟର ମୋବାଇଲର ଏବଂ ହାର୍ଡ଼ ଡିସ୍କର ଲୋକଲୋଚନକେ ଅଣାଯାଇ ନାହିଁ। ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛୁ ଗୋବିନ୍ଦ ସାହୁ ମମିତା ମେହେରକୁ 20 ସେପ୍ଟେମ୍ବରରେ ରାୟପୁର ନେଇଥିଲେ ଏବଂ ମମିତା ମେହେର 23 ତାରିଖରେ ତାଙ୍କର ଘରକୁ ଫେରିଥିଲେ ଏବଂ ତାପରେ ଦ୍ୱିତୀୟ ଥର ଯେଉଁଟା ଡାକିଥିଲେ ତାଙ୍କର ଏକାଉଣ୍ଟରେ 7 ତାରିଖ 8,000 ଟଙ୍କା ବି ପକେଇଥିଲେ। ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରିକରି କନସିପ୍ରେସି କରିକରି ତାଙ୍କୁ ହତ୍ୟା କରାଗଲା। ଏବଂ ମାନ୍ୟବର ମନ୍ତ୍ରୀ କେତେ ଥର ରାୟପୁର ଯାଇଛନ୍ତି ସରକାରୀ କାର୍ଯ୍ୟରେ କେତେ ଥର ଯାଇଛନ୍ତି ଏବଂ ନିଜର କାର୍ଯ୍ୟରେ କେତେ ଥର ଯାଇଛନ୍ତି, ଇଏ ସବୁ ଜିନିଷ ଖୁଲାସା ହେବା ଦରକାର। ତେବେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ରାୟପୁର ଗୁମର ଖୋଲିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଗୋବିନ୍ଦ ମମିତା ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କଲ୍ ଡିଟେଲ୍ ଓ ଯାଞ୍ଚ ଦାବି କରିଛନ୍ତି ସନ୍ତୋଷ ସିଂ ସାଲୁଜା। 20 ସେପ୍ଟେମ୍ବରରେ କେଉଁଭଳି ଭାବେ ଗୋବିନ୍ଦ ମମିତାଙ୍କୁ ରାୟପୁର ନେଇଥିଲେ ଏବଂ ସେଠାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବସି ବୁଝାମଣା କରିବାକୁ ଚେଷ୍ଟା କରିଥିଲେ। ତାଙ୍କ କୁଲ୍ ହୋମ୍ ଆପାର୍ଟମେଣ୍ଟରେ ଏହି ବୁଝାମଣା କରିବାକୁ ଚେଷ୍ଟା କରାଯାଇଥିଲା, ଯାହାର ଅଭିଯୋଗ ଆଣୁଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଅଧିକ ଆଲୋଚନା କରିବା ଦିବ୍ୟଜ୍ୟୋତି ମହାନ୍ତି ଆମ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଦିବ୍ୟ, ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଆଉ ଏହାରି ମଧ୍ୟରେ ରାୟପୁର ଚର୍ଚ୍ଚାରେ ବର୍ତ୍ତମାନ, ଆଉ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି କଲ୍ ଡିଟେଲ୍ସ ଯାଞ୍ଚ କରାଯାଏ ହୁଏତ ସବୁ ସତ ସାମ୍ନାକୁ ଆସିଯିବ। ସବୁଠୁ ବଡ ଖୁଲାସା ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ବିଜୟ ମହାପାତ୍ର, ପରେ ନରସିଂହ ମିଶ୍ର, ବର୍ତ୍ତମାନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଯେଉଁ ଖୁଲାସା କରିଛନ୍ତି ମନ୍ତ୍ରୀଙ୍କ ରାୟପୁର ଗସ୍ତର, ତାହା ସବୁଠୁ ବଡ ଖୁଲାସା ଆମେ କହିପାରିବା ବର୍ତ୍ତମାନ ସମୟରେ। ଯାହା ଅଭିଯୋଗ କରୁଛନ୍ତି ସନ୍ତୋଷ ସିଂ ସାଲୁଜା, ସେ କହୁଛନ୍ତି 20 ରୁ 23 ସେପ୍ଟେମ୍ବର ଭିତରେ ରାୟପୁରରେ ମନ୍ତ୍ରୀ ଗୋବିନ୍ଦ ଓ ମମିତା ରହିଥିଲେ, ଏକଥା ସେ ଅଭିଯୋଗ ଆଣୁଛନ୍ତି। ଏବଂ ସେ କହୁଛନ୍ତି 20 ସେପ୍ଟେମ୍ବରରେ ମମିତା ଘରୁ ବସ୍ ଯୋଗେ ବାହାରିଥିଲା ଏବଂ ସେଠୁ ତାକୁ ନେଇଥିଲା ଗୋବିନ୍ଦ ରାୟପୁର ନେଇଥିଲା ଏବଂ ମନ୍ତ୍ରୀଙ୍କ ଯୋଉ କୁଲ୍ ହୋମ୍ ଆପାର୍ଟମେଣ୍ଟ ରହିଛି ସେଠାରେ ମନ୍ତ୍ରୀ ଗୋବିନ୍ଦ ଏବଂ ମମିତା ତାଙ୍କ ଭିତରେ ବୁଝାମଣା କରାଇବାକୁ ଚେଷ୍ଟା କରିଥିଲେ ମନ୍ତ୍ରୀ, ବୁଝାମଣା ହୋଇପାରିନଥିଲା। ସେଠୁ ସେ 23 ତାରିଖରେ ପୁଣି ରିଟର୍ନ କରି ଆସିଥିଲେ ଘରକୁ। 23 ତାରିଖ ପରେ ତାପରେ ଲଗାତାର ଭାବରେ ଗୋବିନ୍ଦ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସମୟରେ 7 ତାରିଖ ଦିନ ପୁଣି ଥରେ ତାଙ୍କୁ ଡକାଇଥିଲା। ସେଇଦିନ ମମିତା ଆକାଉଣ୍ଟରେ 8,000 ଟଙ୍କା ଡିପୋଜିଟ୍ କରାଯାଇଥିଲା ଏବଂ ସେ ଆକାଉଣ୍ଟ ନମ୍ବର ମଧ୍ୟ ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ ଆକାଉଣ୍ଟ ନମ୍ବର ମୁଁ ଆପଣଙ୍କୁ ଶୁଣାଉଛି, SBI ଆକାଉଣ୍ଟ ନମ୍ବର 3533543398। ଏଇ ଆକାଉଣ୍ଟ ନମ୍ବରରେ ଗୋବିନ୍ଦ 8,000 ଟଙ୍କା ଡିପୋଜିଟ୍ କରିଥିଲା 7 ତାରିଖ ଦିନ ଏବଂ 8 ତାରିଖ ଦିନ ଯେତେବେଳେ ପହଞ୍ଚିଥିଲେ ମମିତା ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ବୋଲି ଗୋବିନ୍ଦ ଏକଥା କହୁଛନ୍ତି। ଏବଂ ବଡ କଥା ହେଉଛି ଯାହା ଅଭିଯୋଗ କରୁଛନ୍ତି ଏବଂ ସବୁଠୁ ବଡ ଦାବି କରୁଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ଏଇ ଯୋଉ 20 ରୁ 23 ସେପ୍ଟେମ୍ବର ଭିତରେ ଏଇ 3 ଜଣ କେଉଁଠି ଥିଲେ, ରାୟପୁରରେ ଥିଲେ କି ନାହିଁ, ତାର ପ୍ରମାଣ କେବଳ ମିଳିପାରିବ ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିବା ଯୋଗୁଁ। ଏ କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ ହୋଇସାରିଛି କିନ୍ତୁ ତାକୁ ସାମ୍ନାକୁ ଅଣାଯାଉ ନାହିଁ, ଏକଥା ବଡ ଅଭିଯୋଗ କରିଛନ୍ତି ସନ୍ତୋଷ ସିଂ ସାଲୁଜା। ତା ସହିତ ଆଉ ଗୋଟିଏ ଅଭିଯୋଗ କରୁଛନ୍ତି, ଯୋଉ ପେନ୍ଡ୍ରାଇଭ୍ ଏବଂ ଲାପଟପ୍ ମିଳିଛି ସେଥିରେ ଅନେକ ଗୁଡିଏ ନେତା ମନ୍ତ୍ରୀଙ୍କର ସେକ୍ସ ସ୍କାଣ୍ଡାଲ ରହିଛି ଯେଉଁପାଇଁ ତାକୁ ପୋଲିସ ଲୁଚାଇବାକୁ ଚେଷ୍ଟା କରୁଛି। ସରକାର ଭାଙ୍ଗିଯିବ ଏଇ ଯୋଉ 3D ବା ଏଇ ଯୋଉ ପେନ୍ଡ୍ରାଇଭ୍ ଲାପଟପ୍ର
सत्यता सामना को आसिबो सेतपे सरकार भांगी जीव से दृष्टिकोण याकु पुलिस प्रशासन चपाई देव चेष्टा करती जो असल सत्य रही लुचाइवा चेष्टा करा कांग्रेस विधायक संतोष सिंह सालुजा बड़ अभियोग वर्तमान समय मंत्री रायपुर गस्तर जो लगातार भाव चर्चा होता मंत्री रायपुर कूल होम आपार्टमेंट बुझाणा करने चेषा करा एक प्रथम अभियोग आकार विजय महापात्र परवर्त देखिए नरसिंह मिश्र सामान कथा दोहर कि आज ये हूँ बड़ खुलासा कांग्रेस विधायक संतोष सिंह सालुजा पूरा निर्दिष्ट तारीख सहकारे जे क्यों तारीख में ममिता कुनिया जाता क्यों तारीख में ममिता रिटर्न करा अकाउंट रे पैसा डिपोजिट गला फोन डकगला निहतार 20-23 सेप्टेम्बर यही समय कॉल रजिस्टर निहत भाव जांच होवार आवश्यक रही कि जांच होवा सत्वे सबु प्रकार जांच होवा सत्वे से जो घटना सामना को आसी चपाई देवा उद्यम करा एक निहत भाव में संगीन अभियोग आम कहीपर बर्तमान समय पुलिस प्रशासन सरकार और मंत्री को सुरक्षा देवा जा जो सब तथ्य प्रमाण ताकु नष्ट करने को बर्तमान बसी आउ गोटे कथा आप देखिए जहां गत काली आम देखु कि भाव में मंत्री सहित स्थानीय कलेक्टर जी रही एसपी रही से मंत्री बाम कड़े डाहाण कड़े सुरक्षा दे बुलुंच मंत्री ना संगीन अभियोग रही जिलापाल एसपी सुरक्षा दे कि तथ्य प्रमाण नष्ट करेंगे से दिखे लग पड़ते बीजेपी अभियोग आजेपी लेखा से समस्या एक अभियोग आ जिलापाल एसपी सहायत मंत्री कलाहांडी जा घन घन बुलू तथ्य प्रमाण नष्ट करते कांग्रेस विधायक संतोष सिंह सालुजा जो अभियोग आखा सिंह अभियोग आधार दुईट कथा मेल खाऊ जो सब लैपटॉप और पेनड्राइव जो सब तथ्य रही कि पूरा हजाई दिजा कि लोकलोचन को न आसी पार से मंत्री कलाहांडी गस्तर बारंबार जाऊँगी से तथ्य प्रमाण को नष्ट कर लगी हूँ बड़ प्रमाण आम कहीपर बर्तमान समय संतोष सिंह सालुजा कथा को सरकार से गुरुत्व सहकार नेबार आवश्यक रही एक्जाक्टली दिव्य जे प्रथम रु आपण जेमती कहतले विजय महापात्र परवर्ती समय रे नरसिंह मिश्र आउ एबे संतोष सिंह सालुजा विधायक संतोष सिंह सालुजा जो अभियोग आणुचंती पुलिस आकु गुरुत्व स नबा दरकार एकता जेमती आपण कहतले बीजेपी साधारण संपादिका लेखा से सामति शर्म मते समान अभियोग आणतले तनु कोठना कोठी ए कथा को पुलिस गुरुत्व स नबा दरकार एबो जो तथ्य प्रमाण वर्तमान पर्यंत पुलिस हाथ लागी छि ताकु मते सार्वजनिक करा जाउ एबो कॅप्टन मिश्र को विरोध रे जो अभियोग आसु छि तार सटीक तदंत करा जाउ बहुत बहुत धन्यवाद दिव्यज्योति महांती एवं भुवनेश्वर रिपोर्टर ए बाबत रे सविशेष आलोचना करथिले।